ମାହାଙ୍ଗାରୁ ବିଧାନସଭା ନିର୍ବାଚନ ଲଢ଼ିବେ କି ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତକରଙ୍କର ସାନ ପୁଅ ଶୋଭନକର ଏବେ ଏ ନେଇକି ମାହାଙ୍ଗା ଅଞ୍ଚଳରେ ଜୋର ଚର୍ଚ୍ଚା। 2020 ମସିହାରେ ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ ଚାକିରିରୁ ଅବସର ନେବା ପରେ ଶୋଭନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସାଂଗଠନିକ କାର୍ଯ୍ୟ ଏବଂ ସଭାସମିତି କରୁଛନ୍ତି। ଗତକାଲି କଟକ ଜିଲ୍ଲା ମାହାଙ୍ଗା ଲଳିତଗିରିରେ ଶରତପ୍ରେମୀ ପରିବାରର ଏକ ବନ୍ଧୁ ମିଳନ ହୋଇଥିଲା ଏବଂ ଏଥିରେ ମାହାଙ୍ଗାର ବିଭିନ୍ନ ପଞ୍ଚାୟତର ବହୁ ବରିଷ୍ଠ ନେତା ଏବଂ କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ଅବସରରେ ଶୋଭନ କହିଥିଲେ ମାହାଙ୍ଗାର ସାଧାରଣ ଲୋକ ସେ ନିର୍ବାଚନ ଲଢ଼ନ୍ତୁ ବୋଲି ଚାହୁଁଛନ୍ତି। ମାହାଙ୍ଗା ମାଟିର ଉନ୍ନତି ଲାଗି ସେ ସର୍ବଦା ଚେଷ୍ଟିତ ଆଉ ସୁଯୋଗ ମିଳିଲେ ସେ ନିଶ୍ଚିତ ପ୍ରାର୍ଥୀ ଭାବରେ ଲଢ଼ିବେ ବୋଲି ଅଞ୍ଚଳବାସୀଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ତେବେ ସେ କେଉଁ ଦଳରୁ ଲଢ଼ିବାକୁ ଆଗ୍ରହୀ ସେ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ମାହାଙ୍ଗାର ବର୍ତ୍ତମାନ ବିଧାୟକ ପ୍ରତାପ ଜେନା ବିଭିନ୍ନ କାରଣକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ଆଉ ଏହି ସମୟରେ ଶୋଭନ ମାହାଙ୍ଗାରେ ବିଭିନ୍ନ କାର୍ଯ୍ୟକ୍ରମ ଓ ସଭାସମିତି କରିବା ପରେ ଏବେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଦ୍ଦେଶ୍ୟ ନଥିଲା, ମୁଁ ଚାକିରି ଛାଡ଼ିକି ଆସିବାର ଉଦ୍ଦେଶ୍ୟ ନଥିଲା ଖାଲି ରାଜନୀତି କରିବାକୁ। ଲୋକ ଚାହୁଁଛନ୍ତି, ମାହାଙ୍ଗା ଲୋକଙ୍କର ସ୍ନେହ ଆଦର ମମତା ସେୟା ହିଁ ମତେ ଆଗେଇ ନେଇ ଚାଲିଛି। ଶରତ ବାବୁଙ୍କୁ ଯେତେ ଭଲ ପାଉଥିଲେ ସେତିକି ସ୍ନେହ ମୋ ଉପରେ ବି ଅଜାଡ଼ି ଦେଇଛନ୍ତି, ତେଣୁକରି ମୁଁ ତାଙ୍କ ପ୍ରତି ମାନେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଲୋକ ବହୁତ କିଛି ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ଯେ ମୁଁ ରାଜନୀତିରେ ଆସେ, ଇଲେକ୍ସନ ଲଢେ, ଲୋକଙ୍କର ଇଚ୍ଛା, ଲୋକଙ୍କର ଆଶୀର୍ବାଦ ବି ଅଛି। ସେ ବିଷୟରେ ମୁଁ ଆଗରୁ ବି କହିଛି, ଯଦି ମତେ ସୁଯୋଗ ମିଳିବ ମୁଁ ମାହାଙ୍ଗାଙ୍କର ହାତ କେବେ ଛାଡ଼ିବିନି। ମୁଁ ରାଜନୀତିରେ ରୁହେ ନ ରୁହେ, ଇଲେକ୍ସନ ଲଢେ ନ ଲଢେ, ମୁଁ ଆସିଛି ମୋ ଅଞ୍ଚଳକୁ। ଯୋଉ ମାଟିର ପୁଅ ସ୍ୱର୍ଗତ ଶରତ କୁମାର କର, ମୁଁ ତାଙ୍କର ହିଁ ପୁଅ, ତେଣୁକରି ମୋର ମାହାଙ୍ଗା ପ୍ରତି ଯେତିକି ଆଫେକ୍ସନ ଅଛି, ଯେତିକି ଇମୋସନ ଅଛି, ସେ ସବୁକୁ ନେଇକି ମୁଁ ଆସିଛି। ମୁଁ କିଛି ଚାହୁଁନି କାହାଠାରୁ, ମୁଁ ଚାହୁଁଛି ଆମେ ସମସ୍ତେ ମିଶି ଗୋଟେ ଟିମ୍ ଭାବରେ, ଟିମ୍ ମାହାଙ୍ଗା ଗଢିକିରି ଆମେ କାମ କରିବା, ଓଡ଼ିଶାରେ ମାହାଙ୍ଗାକୁ ନମ୍ବର ୱାନ୍ ଏରିଆ କରିକି ଦେଖେଇଦେବା।